ନମସ୍କାର ବନ୍ଧୁମାନେ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ କାହାଣୀ ମାଧ୍ୟମରେ ଗୋଟିଏ ଭଲ କଥା କହିବାକୁ ଚାହୁଁଛି। ଦୟାକରି ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଏହି କାହାଣୀ ହେଉଛି ଜୟଶଙ୍କର ନାମରେ ଜଣେ ଧନୀ ଲୋକ ଥିଲେ। ସେ ଅତ୍ୟନ୍ତ ନିର୍ଦ୍ଦୟ ଓ ଅତ୍ୟାଚାରୀ ସ୍ୱଭାବର ଥିଲେ। ସେ ନିଜଠାରୁ ଦୁର୍ବଳ ଲୋକମାନଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ଗରିବ ଲୋକଙ୍କର ଜମି ଛିନି ନେଉଥିଲେ। ଅନେକ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖୁଥିଲେ। ଏଭଳି ଭାବେ ସେ ଜୀବନରେ ଅନେକ ପାପ କରିଥିଲେ। ଧୀରେ ଧୀରେ ଜୟଶଙ୍କର ବୃଦ୍ଧ ହେଲେ। ଗୋଟିଏ ଦିନ ତାଙ୍କ ମନରେ ସ୍ୱର୍ଗକୁ ଯିବାର ଇଚ୍ଛା ଜାଗିଲା। ସେ ବଡ଼ ବଡ଼ ପୂଜାରୀମାନଙ୍କୁ ଭେଟି ପଚାରିଲେ, ସ୍ୱର୍ଗକୁ ଯିବା ପାଇଁ ମୋତେ କ'ଣ କ'ଣ କରିବାକୁ ପଡ଼ିବ? ପୂଜାରୀମାନେ କେହି କହିଲେ ଗଙ୍ଗାରେ ସ୍ନାନ କର, କେହି କହିଲେ ପ୍ରୟାଗରାଜରେ ଡୁବକି ଲଗ, କେହି ଭିନ୍ନ ଭିନ୍ନ ପୂଜା ଯଜ୍ଞ କରିବାକୁ କହିଲେ। ଜୟଶଙ୍କର ସେ ସବୁ କାମ କଲେ। ବଡ଼ ବଡ଼ ପୂଜା କଲେ, ନଦୀରେ ସ୍ନାନ କଲେ। ଗୋଟିଏ ଦିନ ହଠାତ୍ ତାଙ୍କ ମୃତ୍ୟୁ ହେଲା। ସ୍ୱର୍ଗରୁ ଦୂତମାନେ ତାଙ୍କୁ ନେବାକୁ ଆସିଲେ। ଜୟଶଙ୍କର ଖୁସି ଖୁସି ସେମାନଙ୍କ ସହ ଚାଲିଗଲେ। ସ୍ୱର୍ଗ ବହୁତ ସୁନ୍ଦର ଥିଲା। ଭବ୍ୟ ମହଲ, ଅପାର ଆନନ୍ଦ, ସୁନ୍ଦର ପରିବେଶ। ସେ ସବୁ ଦେଖି ଜୟଶଙ୍କରଙ୍କର ଆଶ୍ଚର୍ଯ୍ୟଚକିତ ହୋଇଗଲେ। କିଛି ସମୟ ସେଠାରେ ଘୂରିଲେ। ତାପରେ କିଛି ଦୂତ ଆସିଲେ ଏବଂ ତାଙ୍କୁ ନେଇ ଚାଲିଲେ। ଜୟଶଙ୍କର ପଚାରିଲେ, ମୋତେ କେଉଁଠିକୁ ନେଉଛ? କିଛି କହିଲେ ନାହିଁ ଦୂତମାନେ। ଟିକେ ଆଗକୁ ଯିବା ପରେ ଭୟଙ୍କର ଦୁର୍ଗନ୍ଧ ଆସିବାକୁ ଲାଗିଲା। ଚିତ୍କାର ଓ କାନ୍ଦଣାର ଶବ୍ଦ ଶୁଣାଗଲା। ଭୟଙ୍କର ଗରମ ହେଲା। ଏବେ ଜୟଶଙ୍କର ଭୟରେ ଡରିବାକୁ ଲାଗିଲେ। କମ୍ପିତ ଅବସ୍ଥାରେ ସେ ପଚାରିଲେ, ଦୟାକରି କହନ୍ତୁ, ମୋତେ କେଉଁଠିକୁ ନେଉଛନ୍ତି? ଦୂତମାନଙ୍କ ମଧ୍ୟରୁ ଜଣେ କହିଲେ, ଆମେ ତୁମକୁ ନରକକୁ ନେଉଛୁ। ଜୟଶଙ୍କର ଆଶ୍ଚର୍ଯ୍ୟ ହୋଇ କହିଲେ, କିନ୍ତୁ ମୁଁ ତ ସ୍ୱର୍ଗ ପାଇଁ ସବୁକିଛି କରିଛି। ପୂଜା କରିଛି, ଗଙ୍ଗାରେ ସ୍ନାନ କରିଛି। ଦୂତ କହିଲେ, ସେଇଥିପାଇଁ ତୁମକୁ ପ୍ରଥମେ ସ୍ୱର୍ଗକୁ ନିଆଯାଇଥିଲା। କିନ୍ତୁ ଏବେ ତୁମେ ନିଜ କର୍ମଫଳର ଭୋଗିବା ପାଇଁ ନିଜ ନରକକୁ ଯିବାକୁ ଯାଉଛ। ତୁମେ ଜୀବନରେ ଅନେକ ଲୋକଙ୍କ ଉପରେ ଅତ୍ୟାଚାର କରିଛ, ଗରିବଙ୍କୁ ଶୋଷଣ କରିଛ। ସେସବୁ ପାପର ଫଳ କିଏ ଭୋଗିବ? ତୁମେ ଭାବିଥିଲ ଭଗବାନଙ୍କୁ ଠକିଦେବ? ଯଦି ତୁମେ ଚାଲାକ, ତେବେ ଭଗବାନ ତାଠାରୁ ଅଧିକ ଚତୁର। ଏଠିରେ ଏହି କାହାଣୀ ଶେଷ ହେଉଛି। ବନ୍ଧୁମାନେ, ବହୁତ ଲୋକ ଭାବନ୍ତି ପୂଜା କଲେ, ନଦୀରେ ସ୍ନାନ କଲେ ସବୁ ପାପ ହୋଇଯିବ, ଧୋଇ ହୋଇଯିବ ଏବଂ ଭଗବାନଙ୍କୁ ଠକି ଦେଇପାରିବ। କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ସିଏ ହେଲେ ଭଗବାନ। ହିରଣ୍ୟକଶ୍ୟପ ମଧ୍ୟ ଏମିତି ଭାବିଥିଲା। ସେ ବର ମାଗିଥିଲା। ଦିନରେ ନୁହେଁ, ରାତିରେ ନୁହେଁ, ଘର ଭିତରେ ନୁହେଁ, ବାହାରେ ମଧ୍ୟ ନୁହେଁ, ଅନ୍ୟ କେତେ ପ୍ରକାର ବର ମାଗି ସେ ଭାବିଥିଲା ମୁଁ ଅମର ବୋଲି। କିନ୍ତୁ ସେ ଭୁଲି ଯାଇଥିଲା ଭଗବାନ ସବୁକିଛି କରିପାରନ୍ତି। ସେଥିପାଇଁ ସବୁବେଳେ ଭଲ କାମ କରନ୍ତୁ, ଭଲ ମଣିଷ ହୁଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣ ଧନ୍ୟବାଦ। ଯଦି ମୋର କଥା ଭଲ ଲାଗିଲା, ଦୟାକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।